ଓଡ଼ିଶାର ନମ୍ବର ୱାନ୍ ଲୋକପ୍ରିୟ ଚ୍ୟାନେଲ ତରଙ୍ଗ ଓ ଏହାର ଓଟିଟି ପ୍ଲାଟଫର୍ମ ତରଙ୍ଗ ପ୍ଲସ୍ରେ ଆସୁଛି ନୂଆ ଧାରାବାହିକ ମଙ୍ଗଳାଚରଣ। ନୂଆ କାହାଣୀ, ଭିନ୍ନ ଶୈଳୀ, ଓଡ଼ିଶାର ସାଂସ୍କୃତିକ ପରମ୍ପରା ତଥା ଓଡ଼ିଆ ଘରର ମୌଳିକତା ଉପରେ ଆଧାରିତ ଏହି ଧାରାବାହିକ ଆସନ୍ତା 18 ତାରିଖ ସୋମବାର ସନ୍ଧ୍ୟା 6:30ରୁ ପ୍ରସାରଣ ହେବାକୁ ଯାଉଛି, ଯେଉଁଥିରେ ଅନେକ ଲୋକପ୍ରିୟ କଳାକାରଙ୍କ ସହ କିଛି ନୂଆ ଚେହେରାକୁ ମଧ୍ୟ ଦେଖିବାକୁ ମିଳିବ। ନୂଆ ମେଗା ଧାରାବାହିକ ମଙ୍ଗଳାଚରଣ, ଜାନୁଆରୀ 18 ତାରିଖରୁ ସୋମବାରରୁ ଶନିବାର ସନ୍ଧ୍ୟା 6:30। ସାରା ସଂସାରର ସେ ମଙ୍ଗଳକାରିଣୀ ବୋଲି ନାଁ ତାଙ୍କର ମଙ୍ଗଳା ମା। ମଙ୍ଗଳାଙ୍କ ଚମତ୍କାରିତା ଏବଂ ଦିବ୍ୟ ଶକ୍ତିକୁ ତ ସମସ୍ତେ ଅନୁଭବ କରିଛନ୍ତି, ଆଉ ଏହି ଅନୁଭୂତିକୁ କାହାଣୀର ରୂପ ଦେଇଛି ତରଙ୍ଗ। ସବୁ ଓଡ଼ିଆଙ୍କ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଆଶୀର୍ବାଦ ନେଇ ଆସୁଛି ମଙ୍ଗଳାଚରଣ। ଏ କାହାଣୀରେ ଆପଣ ମାଙ୍କ ଉପରେ ଥିବା ଭକ୍ତଙ୍କ ବିଶ୍ୱାସ ଦେଖିପାରିବେ। ପାରିବାରିକ କାହାଣୀ ସହିତ ଭଲ ପାଇବା, ପ୍ରତିଶୋଧ ଓ ରାଗ ଅଭିମାନର ଛିଟା ପାଇବେ। ସବୁ ପ୍ରେମ କାହାଣୀରେ ପ୍ରେମ ନଥାଏ। କିଛି ପ୍ରେମ କାହାଣୀ ପ୍ରତିଶୋଧରୁ ଆରମ୍ଭ ହୋଇଥାଏ, ପ୍ରତିଶୋଧ। ଧାରାବାହିକର ମୁଖ୍ୟ ଚରିତ୍ର ମଙ୍ଗଳା ଓ ଚରଣକୁ ନେଇ କାହାଣୀଟି ଗତିଶୀଳ ହୁଏ। କିଛି ପ୍ରେମ କାହାଣୀ ଉପରବାଲା ସୁନାର ସ୍ୟାହିରେ ଲେଖିଥାନ୍ତି। କିନ୍ତୁ ସବୁ ପ୍ରେମ କାହାଣୀରେ ପ୍ରେମ ନଥାଏ। କିଛି ପ୍ରେମ କାହାଣୀ ପ୍ରତିଶୋଧରୁ ଆରମ୍ଭ ହୋଇଥାଏ। ଗୋଟିଏ ପଟେ ମଙ୍ଗଳାକୁ ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମାର ରୂପ ଦିଆଯାଇଛି। ପୁରା ଗାଁ ପାଇଁ ସେ ହେଉଛି ମା ମଙ୍ଗଳାଙ୍କ ପ୍ରତିରୂପ, ଯାହା ହୃଦୟରେ ଦୟା ଓ ଭଲ ପାଇବା ଭରି ରହିଛି। କିନ୍ତୁ ଅନ୍ୟପଟେ ଚରଣ କୌଣସି ବି ପଥର ମୂର୍ତ୍ତିକୁ ଦେବୀ ବୋଲି ମାନେନି। ତା ନଜରରେ ତ କେବଳ ଗୋଟିଏ ହିଁ ଦେବୀ, ସେ ହେଉଛି ତା ଜନ୍ମଦାତ୍ରୀ ମା। ମୋ ପାଇଁ ମୋ ମା ହିଁ ଦେବୀ। କୌଣସି ଭଗବାନ ମୋ ମାଙ୍କ ଠାରୁ ଉପରେ ନୁହେଁ। ମନରେ ରାଗ ଓ ପ୍ରତିଶୋଧର ଭାବନା ନେଇ ବଞ୍ଚୁଥିବା ଚରଣ ପାଇଁ ଭଲ ପାଇବା ଶବ୍ଦର ଅର୍ଥ ହିଁ ନାହିଁ। ଉଭୟେ ଉଭୟଙ୍କ ଠାରୁ ଏକଦମ ଭିନ୍ନ। ଭିନ୍ନ ପସନ୍ଦ ଓ ଭିନ୍ନ ରୁଚି ନେଇ କ'ଣ ମଙ୍ଗଳାଚରଣ ଏକାଠି ହେବେ? ଏଥିପାଇଁ ଆସନ୍ତା 18 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। ଆସୁଛି ମଙ୍ଗଳାଚରଣ, ସୋମବାରରୁ ଶନିବାର ସନ୍ଧ୍ୟା 6:30। Bureau report, OTV.